ସାଥୀମାନେ, ଆସନ୍ତୁ, ଆଜି ଦେଖିବେ ସାମଲ ପୋଲ୍ଟ୍ରି ଫାର୍ମର ଯେଉଁଟା ଆମେ ଏତେ କଷ୍ଟ କରି ଅପେକ୍ଷା କରିଥିଲୁ, ଯେଉଁଟାକି ଆମର ଦେଶୀ ଅଣ୍ଡା, ଅର୍ଗାନିକ୍ ଦେଶୀ ଅଣ୍ଡା। ତ ତା'ର ପ୍ରଥମ ଆମେ ଏଠି ଆଜି ସକାଳେ ଦେଖିବାକୁ ପାଇଲୁ ଯେ ତିନୋଟି ଅଣ୍ଡା ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି। ଆସନ୍ତୁ ଦେଖିବା ଅଣ୍ଡା କେଉଁଠି ଆମର ଅଛି। ତିନୋଟି ଅଣ୍ଡା। ଯେହେତୁ ଆମେ ଏଠି ଇଏ ଆମର ଟ୍ରେ ବସାଇ ନଥିଲୁ, ଫିର୍ ବି କୁକୁଡ଼ାମାନେ ଯାହାର ବି ସମୟ ଆସି ହେଇଯାଇଛି, ତ ସେ ଅଣ୍ଡା ଦେଇଛନ୍ତି। ଗୋଟିଏ ଏଠି ଗୋଟିଏ, ଦୁଇଟି ଆଉ ଏଠି ଗୋଟେ, ତିନୋଟି। ତିନୋଟି ଅଣ୍ଡା ଦେଇଛନ୍ତି, ବହୁତ ଖୁସି ଲାଗିଲା। ଯଦିଓ ଆମେ ଟ୍ରେର ଆରେଞ୍ଜମେଣ୍ଟ କରିପାରିନୁ, ଲେଟ୍ ହେଲାଣି, ତ ତାଙ୍କ ଭିତରୁ ଯେଉଁମାନେ ଅଣ୍ଡା ଦେବା ଅଲରେଡ଼ି ସମୟ ହେଇଯାଇଛି, ତ ସେ ତିନୋଟି ଅଣ୍ଡା ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଅଣ୍ଡାର ସାଇଜ୍ ବହୁତ ଛୋଟ ଅଛି, କାହିଁକିନା ପ୍ରଥମ ପ୍ରଥମେ ଦେଶୀ କୁକୁଡ଼ା ଛୋଟ ଛୋଟ ଅଣ୍ଡା ଦିଅନ୍ତି। ଆଉ କିଛି ଦିନ ପରେ, 5ରୁ 10 ଦିନ ପରେ ଗଲେ ଅଣ୍ଡାର ପ୍ରକୃତ ସାଇଜ୍ ସେମାନେ ଆସିଯିବ, ଯେଉଁଟାକି ଆମର କ୍ୟାଲସିୟମ୍ ଅଲରେଡ଼ି ଭରପୁର ମାତ୍ରା ଦିଆଯାଉଛି, ଯେଉଁଟାକି ଆମେ ପ୍ରଥମରୁ ପୂର୍ବ ଭିଡ଼ିଓ ମୁଁ ଦେଖାଉଥିଲି ଆଜୁଲା। ତ ଆଜୁଲା ଯେଉଁଟାକି ବହୁତ ଭଲ, ତାଙ୍କର କ୍ୟାଲସିୟମ୍ ଗ୍ରୋଥ୍ କରାଇବ, ଅଣ୍ଡାର ଆକୃତି ବଢ଼ିବ। ତ ଆଜୁଲା ଆମେ କଣ୍ଟିନ୍ୟୁ ଦେଇ ଚାଲିଛୁ ଆଉ କ୍ୟାଲସିୟମ୍ ଯେଉଁଟା ଭିଟାମିନ୍ ଦରକାର ତାଙ୍କର, ତ ସେ କ୍ୟାଲସିୟମ୍ ବି ଆମେ ଦେଇ ଚାଲିଛୁ। ତ ଆଉ 5ରୁ 10 ଦିନ ପରେ ନିଶ୍ଚୟ ଅଣ୍ଡାର ଆକୃତି ଯେମିତି ଦେଶୀ ଅଣ୍ଡାର ହେବା କଥା, ସେମିତି ଆସିଯିବ। ତ ମୁଁ ସାମଲ ପୋଲ୍ଟ୍ରି ପରମାର ଫାର୍ମର ପ୍ରୋପାଇଟର ଅରୁଣ ସାମଲ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ ଆଉ ବହୁତ ଆପଣଙ୍କର ସାଙ୍ଗ ପରିବାର ବର୍ଗ ମଧ୍ୟରେ ବା ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.